ଆଜି ଅଗଷ୍ଟ 15, ସ୍ୱାଧୀନତାର 79ତମ ପ୍ରଭାତ। ସାରା ଦେଶରେ ଯେପରି ଦିଗପହଣ୍ଡି ବ୍ଲକର ବି ତୁରୁବୁଡ଼ି ପଞ୍ଚାୟତ ଓ ପଞ୍ଚାୟତ ହାଇସ୍କୁଲ ବି ତୁତୁବୁଡ଼ିରେ ମଧ୍ୟ ଜାତୀୟ ପତାକା ଉତ୍ତୋଳନ ଓ ସ୍ୱାଧୀନତା ଦିବସ ଉତ୍ସବମୟ ପରିବେଶରେ ପାଳିତ ହୋଇଛି। ସକାଳ 7ଟାରୁ ସରପଞ୍ଚ, ୱାର୍ଡ ମେମ୍ବର, ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଯୁବକ ସଂଘ ଓ ସ୍ଥାନୀୟ ଅତିଥି ପତାକା ଉତ୍ତୋଳନ ପାଇଁ ଏକାଠି ହେଲେ। ଜାତୀୟ ପୋଷାକ ପିନ୍ଧିଥିବା ପିଲାମାନେ ହାତରେ ତ୍ରିରଙ୍ଗା ନେଇ ବନ୍ଦେ ମାତରମ୍ ଓ ଜୟ ହିନ୍ଦ ଧ୍ୱନିରେ ପରିବେଶକୁ ଦେଶପ୍ରେମର ରଙ୍ଗରେ ରଙ୍ଗିଦେଲେ। ଏହି ପବିତ୍ର ଅବସରରେ ପଞ୍ଚାୟତର ସମ୍ମାନନୀୟ ସରପଞ୍ଚ ଶ୍ରୀ ବି ଲିଙ୍ଗରାଜ ଦରା ମହୋଦୟ ପ୍ରଧାନ ଅତିଥି ଭାବେ ଉପସ୍ଥିତ ହୋଇ ଜାତୀୟ ପତାକା ଉତ୍ତୋଳନ କରି ସ୍ୱାଧୀନତା ସଂଗ୍ରାମୀମାନଙ୍କର ବଳିଦାନକୁ ସ୍ମରଣ କରିଥିଲେ। ଅଭିଭାଷଣରେ କହିଥିଲେ, ଆମର ସ୍ୱାଧୀନତା ସେନାନୀମାନେ ଯେପରି ନିଜ ଜୀବନ ବଳିଦାନ କରିଥିଲେ, ସେପରି ଆମେ ମଧ୍ୟ ଗ୍ରାମର ଉନ୍ନତି ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ପରିଷ୍କାରତା ଓ ଏକତା ପାଇଁ କାମ କରିବା ଉଚିତ। ପରେ ସ୍କୁଲର ପିଲାମାନେ ସ୍ୱାଧୀନତା ସଙ୍ଗୀତ, ନୃତ୍ୟ, ଦେଶପ୍ରେମମୟ କବିତା ପାଠ କରି ସମାରୋହକୁ ଅଧିକ ସୁନ୍ଦର କଲେ। ସ୍ଥାନୀୟ ବୃଦ୍ଧମାନେ ଗତ ଦିନର କାହାଣୀ କହି ନବପିଢ଼ିକୁ ଦେଶପ୍ରେମର ପ୍ରେରଣା ଦେଲେ। ସମାରୋହର ଶେଷରେ ସମସ୍ତଙ୍କୁ ମିଠା ବଣ୍ଟନ କରାଗଲା ଓ ସମୂହେ ଜୟ ହିନ୍ଦ ଧ୍ୱନିରେ ପରିବେଶକୁ ମୁହୁଟିଲା। ପ୍ରଗତି ଓଡ଼ିଶା ପକ୍ଷରୁ ସମସ୍ତଙ୍କୁ ସ୍ୱାଧୀନତା ଦିବସର ଅଭିନନ୍ଦନ। ଜୟ ହିନ୍ଦ। ଜୟ ଜଗନ୍ନାଥ। ଆଜି 79ତମ ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଦିବସରେ ବିତୁଡ଼ି ପଞ୍ଚାୟତର ସମସ୍ତ ଜନସାଧାରଣ, ୱାର୍ଡ ମେମ୍ବର, ସମିତି ସଭ୍ୟ, ବୁଦ୍ଧିଜୀବୀ ଏବଂ ଯୁବବନ୍ଧୁ, ସରକାରୀ କର୍ମଚାରୀ, ପିଓ ସମସ୍ତଙ୍କ ଉପସ୍ଥିତିରେ ଆଜି ମହା ଆଡ଼ମ୍ବରରେ ଆମେ ସ୍ୱାଧୀନତା ଦିବସ ପାଳନ କଲୁ। ତେଣୁ ଆମେ ଆଜି ଏଇ ଯେଉଁ ସ୍ୱାଧୀନତା ଦିବସ ପାଇଁ ଆମେ ଗର୍ବିତ। ସେ ମହାପୁରୁଷମାନଙ୍କୁ ମନେ ପକେଇ ତାଙ୍କ ପାଇଁ ଆଜି ଆମେ ଏଇ ସ୍ୱାଧୀନତା ଦିବସ ପାଳନ କଲୁ। ଆମେ ଅନୁରୋଧ କରୁଛୁ, ଆମ ଭାରତର ସମସ୍ତେ ଏକତ୍ରିତ ହୋଇ ଗୋଟିଏ ସୂତାରେ ବନ୍ଧା ରୁହନ୍ତୁ। ଆମ ଭାରତ ପାଇଁ ଆମେ ଗର୍ବ ଅନୁଭବ କରିବା ଏବଂ ଆମ ଭାରତ ପାଇଁ ସ୍ୱାଧୀନତା ଦିବସ ଏମିତି ପାଳନ କରି ଆମେ ଚାଲିଛୁ।